कहले प्रजाजन आमर पुत्र कन्या सदृश ठीक कथा किंतु प्रजा होइले कुमार डाकिबे की मां मोर प्रजा होइले कुमार मामा डाकी किए करिवा जे कलिए सुण प्राणेश्वर सुण करनी बुहारी हे सुण प्राणेश्वर स्वामी आज पर्यंत तुमको जहाँ कही तुम्हें केबे मो कथा ग्रहण करिना किंतु आज ग्रहण करबा पई बाध्य निश्चय बेगे तुम्हें कपिला से तुम्हें चली जाओ बेगे तुम्हें कपिला से तहीं चली जाओ शिवं को संतोष करी वर प्राप्त हुआ हे सुण मोर गीत सुण मोर हे गिरा हे सुण प्राणेश्वर प्राण बांधवी प्राण बांधव तुम्हें कहवा कथा हेउची ईश्वर को पूजा करबा कथा निश्चय कपिलास जाई ईश्वर को सेवा करी वर प्राप्ति हो तापरे हमर पुत्र के कन्या संतान जन्म जदि वर न मिले आउ आसियो ओ घर को आसीनी आ नाही मु सियाडे प्राण विसर्जन करबी आ तमे मु एडे राज्य शासन करी ओ इंदिकार तमे लोक आज्ञा राजा जानिले ह कर्म कर्मदायक देव पंचानन कर्म रे नथिले मध्य दियंती जे दान अपुत्रिक चिंता कले दियंती पुत्र दान निधरी चिंता कले दियंती धन दान इमिति का कृपामय हर तांकु पूजा कले निश्चय प्रभु देवे बर तेनु डगर मान को आज्ञा देई बेलपत्र चंदन घोरी आज्ञा राजा जाग्रत कर रखिले राति न पाउनु स्नान शौच सारी जाउछन आज्ञा कैलाश पर्वत आज्ञा घोरा चंदन गु धरि पति धरि रुपति धइले कलर देश आज्ञा धरि रे कलर से बेलपति चारी मुखे उच्चारी धीरे जाऊ छंती से दंडोधारी पर्वत हेले बेस हेले परवेश देखिले पर्वत गुटी नरेश
ଦେଖିବାକୁ ରାଜାଙ୍କର ନାହିଁ ଯଶପତି ଚତୁର୍ଥ ଅବସ୍ଥା ପୁଣି ରାଜାଙ୍କର ହେଲାଣି ଟି ଭାବିଲେ ପାବଛ ଉଠିବାକୁ ନାହିଁ ମୋର ବଳ ଯେଉଁଠେ ଭକ୍ତିରେ ପୂଜିଲେ ଆସିବେ ପ୍ରଭୁ ଯେ ତ୍ରିଶୂଳଧର ତେଣୁ ପର୍ବତର ବାଲି ଖସିଥିଲା ଅଳ୍ପ ଯେ ଜାଣ ଏକାଠି ସେଦିନ କରିଦେଲେ ନୃପରାଣ ଧରିଥିଲେ ପୁଣି କମଣ୍ଡଳ ଜଳ ଗୋଟିଏ ଲିଙ୍ଗ ନିର୍ମାଣ କଲେ ନୃପବର ଯୋ ନେଇଥିଲେ ଘୋରା ଚନ୍ଦନ ଯେ ବେଲପତର ଲିଙ୍ଗ ଉପରେ ଥୋଇଦେଲେ ପୁଣି ନୃପବର ଶିବଙ୍କର ନାମକୁ ମୁଖେ ଉଚ୍ଚାରିଲେ ମନ୍ତ୍ର ଉଚ୍ଚାରି ପୁଣି ବେଲପତ୍ର ଦେଲେ ବନ୍ଦଇ ଭୋଳାନାଥ ପର୍ବତ ରାଜ ଜ୍ୱାଇଁ ବନ୍ଦଇ ଜଟାଧର ପାର୍ବତୀ ଦେବୀ ସାଇ ମନ୍ଦଇ ଶଙ୍କର ହେ କିଙ୍କର ମତଙ୍ଗୃତ୍ୟଂ ଅଙ୍କରେ ରଙ୍ଗହାର ପଙ୍କଜ ଚାରୁ ନେତ୍ର ବନ୍ଦଇ ମୟ ଶହେ ଗୟସ ଚମ୍ପା ଭୋଗୀ ଦୁଦୁରା ଧାତ୍ରୀ ପତି କେତକୀ ଅନୁରାଗୀ ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ ପୁରିତ ଦାର ଶିରେ ବହଇ ଗଙ୍ଗା ଫେନ ବନ୍ଦଇ ବିଶ୍ୱନାଥ ବରମ ବ୍ରହ୍ମ ଯୋଗୀ କେତେ କଷ୍ଟରେ ତୁମକୁ ରାତ୍ର ଦିନ ରହିଅଛି ଜଗି ମୋର ଅନ୍ଧାର ଘର ପ୍ରଭୁ କରିବ ଉଜ୍ଜଳ ନହେଲେ ମଥା ପିଟି ପ୍ରାଣ ହାରିବି ଶଙ୍କର ଏଇପରି ବହୁତ ଡାକିଲେ ରାଜନ ସେଦିନ ଶଙ୍କର ଦେବତାନ ଶୁଣିଲେ ଜାଣ ଶୁଣିଥାନ୍ତେ ଦିଟା ନିଶା ଖାଇଛି ମଦ ଆଉ ଗଞ୍ଜେଇ ଦିଟା କାହିଁକି ଶିବ ମଦ ପିଉଛନ୍ତି ଗଞ୍ଜେଇ ଏ କଣ କଟା ନାହିଁ କି କଳି ବଡ ନାହିଁ ତାଙ୍କ ମଦ ଅଲଗା ନା କୋ ମଦ ସାର୍ ତାଙ୍କର ଶୁଣ୍ଡି ଅଲଗା ସେ ମଦ ଅଲଗା ସେ ଜାଳ ଅଲଗା ସେ ପାଗ ଅଲଗା ଖାଇବା ଲୋକ ଅଲଗା କିଏ ସେ ଶୁଣ୍ଡି ହେ କିଏ କାହିଁ କୋଉ ଦେଖିଲେ ମୁଁ ଜାଣିଥିଲି ତମକୁ ପଚାରିଥାନ୍ତି ହଁ ଏଇଠି ପାଖରେ ଭଲ ଶୁଣ୍ଡିଆ ତାର ମାର୍କେଟ ଚାଲିଛି ନାଇଁ ନାଇଁ ସେ ଶୁଣ୍ଡି ଆଉ କୋ ଶୁଣ୍ଡି କୁହ ହଁ ନାଇଁ ନାଇଁ ଶୁଣ୍ଡି ଅଲଗା ସେ ମଦ ଅଲଗା ଖାଇବା ଲୋକ ଅଲଗା ତା ପାଗ ଅଲଗା ତା ଜାଳ ଅଲଗା କିନ୍ତି ପାଗ ହଉଛି କିନ୍ତି ଜାଳ ହଉଛି କୁହ ନହେଲେ ଆମେ ହେଲେ ରାନ୍ଧିବୁ ଶେର ମୂଳ ଭାଗବତ ହାଣ୍ଡିଟି ହୋଇଲା ମହାଭାରତ ବଉଳ ଅଷ୍ଟାଦଶ ଦେଉଆ ଚାଉଳ ଓ ବଉଳ ବ୍ୟାସଦେବ ଶୁଣ୍ଡି ହୋଇ ରାନ୍ଧିଲେ ସେ ମଦ ଜ୍ଞାନ ଜାଳ ଲଗାଇ ବଉଳ ୟାଙ୍କୁ 3 ଜଣ ଛନ୍ତି ଖାଇ ବଉଳ ହେଲେ କଥାଟା ଧରା ପଡିଲା କାହିଁକି ନା ଅଷ୍ଟାଦଶ ପୁରାଣ ମୂଳି ମୂଳି କିଆ ଭାରତ ହୋଇଲା ହାଣ୍ଡି ଭାଗବତ ହେଲା ଅରୁଆ ଚାଉଳ ବ୍ୟାସଦେବ ହେଲେ ଶୁଣ୍ଡି ଭଗବାନ ବ୍ୟାସଦେବ ଶୁଣ୍ଡି ରୂପ ହୋଇ ଜ୍ଞାନ ରୂପକ ଅଗ୍ନି ଆଜ୍ଞା ଜ୍ଞାନ ରୂପକ ଜାଳରେ ଯୋ ମଦ ରାନ୍ଧିଲେ ସେ ମଦର ନାଁ କଣ କହିବି ସେ ମଦର ନାଁ କଣ ସେ ମଦ କିଏ କିଏ ଖାଇଛନ୍ତି ସେ ମଦ ଶ୍ରୀମଦ ଶ୍ରୀମଦ କିଏ କିଏ ଖାଇଛନ୍ତି ସେ ପ୍ରଥମରେ କିଛି ପିଇଛନ୍ତି କାଶୀ କିଛି ପାନ କଲେ ନଦିଆ ଶଶୀ ବଉଳ ମୋର ମକରଲୋ କିଛି ପିଇଲେ ନାରଦ ଋଷି ବଉଳ
ପିଇଥିଲେ କାଶୀ କାଶୀ ହେଲେ ଶିବ ଶିବ ଦେବତା ସେ ମଦ ଖାଇ ମୃତ୍ୟୁଞ୍ଜୟ ହେଲେ କିଛି ପିଇଥିଲେ ନଦିଆବାସୀ ହେଲେ ଚୈତନ୍ୟ ଠାକୁର ସେ ମଦ ପିଇକିରି ଗାଁ ଗାଁରେ ବାଇଆ ହେଇକିରି ବୁଲିଲେ ये जो 32 अक्षर महामंत्र को पढ़ी पढ़ी गले से मंत्र आज पढ़ी कली कलुषरु लोक माने आज्ञा मुखर नेगिरी पारार्थ मुक्ति हो किछि मद खाइले नारद जति पल्ली दिल्ली पर्यंत तांको को गेट बंद ना से ऋषि रु ब्रह्म ऋषि हेले मद खाइकिरी तांकर आउ निद भांग ज्ञान गंजई आउरी भक्ति मद पीण शंकर राजा डाकी डाकी थकी गलेनी न सुनंती गिरो शेष को दृढ़ करिले नृपवर न शुणिले दुख पुणी बाबा जे शंकर निश्चय आज मु हारिबी जे प्राण रानी आगरे सत्य करी आसी अछि जानो रानी मध्य कहउचंदी जदी ईश्वर वर न देबे आ फेरिबेनी मु मध्य आपण न फेरिले मु अग्नि रे बसिगिरी की जल रे बसिगिरी मरि जिबी ये लोक निंदा रु मु संभाली पारिबी तेनु राजा कोन गले आज्ञा से जो बण तड़ तड़े जो सुकुला काठा को भांगिरी पड़िथिला ये दी मनुष्यर 400 गढ़ आनिगिरी गदा गले काठ को काठ घसिगिरी निया लगे देले आज्ञा से दूरु दूरु जलुची दीटा खंब दी पटे पोती देले आडुआ खंब गोटे बांधी देले गोड़ हल्ला ऊपर को बांधी देले जो अग्नि दूरु दूरु जलुची ताई मेरु पूजा हला परे मेरु कुचिला होला मुंडुडा निया भितर आज्ञा अग्नि भितर दूरु दूरु जलुची मारी देले तथापि शिवंकर नाम करूछंती ध्यान दल दल होई गला पुनी कैलाश भुवन जोगरे सिना बसी अछंती शंकर जानी देले कथा पार्वती माता मोर हली जाउछि काहे कि जे कैलाश चतुर्जी को चाहि देले जे आदि माता भक्त आमर जे करू अछि ध्यान शेष अवस्था पुणी गलानी होइनो ता पाखरे देबे न हेबा हाजर प्राण हारिले जीवन टा लागि जीव देह जदि प्राण हारि देबो पाप लागिबो से प्राण हारिला मु बाबुडा लागि ठीक तेनु आउ आके तो जो स्वामी गर जे सोईची जा स्वामी ता स्त्री निद भांगिले पाप स्वामी रो निद्रा जदि भांगियो स्त्री पाप हां हेले से दिन ईश्वर कोन गले आज्ञा पार्वती उठै देले बोले नाथ जदि राजा मरी जीव पाप लागियो हमगु भांगी भुसुड़ी जीव कैलाश पर्वत हेला उठ उठ प्राणनाथ न कर जे मठ विकल कंठे डाकुजी परम भगत पार्वती बाणी सुनी प्रभु सुल पाणी निद भांगिया गया चाहिए दक्षिणी पार्वती की डाकिला रे प्राण साई की पाई निद रु मते देलु तू उठाई पार्वती आ न बोले ट्रपन न यार क्यों डाला है गणिया रो डाडी कोन तमे मते उठेलो नी उठैली ओटे राजा तपस्या करूची तळे हेले कोन कहू जीवा ता पाखु न गले जदी राजा मर जियो से पापडाल त मोह लागी जीवा चल हेले तमर मोर खाली जीवा ना गंगा को लाख न त डाकनो से बय हले गंगा केमटा लाला गंगा याडाउन गंगा तळु लागी पार्वती मुते नागिरी रो तमो का लागुबा तमर पापा राहिले कि मु त बर देबी तमे झाल नाळाई गी रहिछ गंगा आके गरम तमे ठंडा आज्ञा गंगा सदा बेले ठंडा तेनु पार्वती गरम बोले ये रागीडा ये गर्मी हला ये पाखर थिले ठंडा आज मो रागिनी से रागी गंगा चलो मो बुलेट गाड़ी अछि तार बगिन जा तमर कोड बुलेट अछि संडुडा काई डाकती दीटा सिंह दीटा हैंडल धरिया संडु डाकती काई तमर संडु के हम करियो आगा संडो चलो गाड़ी पळेला त्रास आसो जो जीवा ईश्वर कपिलास कंदरु बीजे ईश्वर कपिलास कंदरु बीजे डंबुरु बाजई केड़े सुस
ସାରା କପିଳାସ କନ୍ଦରରେ ସାରା କପିଳାସ କନ୍ଦରରେ ଆରବାଳ ଗୋଳ ତୀର କଷା ବସନ କଟିର କଷା ବସନ କଟିର ବିଭୂତି ଯ ସର୍ବାଙ୍ଗରେ ସାରା କପିଳାସ କନ୍ଦରରେ ସାରା କପିଳାସ କନ୍ଦରରେ ସାରା କପିଳାସ କନ୍ଦରରେ କୌଆନମତି ତାଣ୍ଡବ ନୃତ୍ୟରେ ଗତି ତାଣ୍ଡବ ନୃତ୍ୟରେ ଗତି ଖଟନ୍ତି ଗଙ୍ଗା ପାର୍ବତୀ ପାସର କପିଳାସ କନ୍ଦରରେ ସାରା କପିଳାସ କନ୍ଦରରେ ଭକ୍ତବାସରେ ପ୍ରବେଶ ଝୁঁକି ଜଣା ଦୋଷ ଯଦି ଜଣାଉଛି ଦୋଷ ମନବାଞ୍ଛା ପୂର୍ଣ୍ଣ ହେବ ଭକ୍ତର କପିଳାସ କନ୍ଦରରେ ସାରା କପିଳାସ କନ୍ଦରରେ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ ପାର୍ବତୀ ହଁ ଓମ୍ ଯୋଉ ନମଃ ଭକ୍ତଟା ଲାଗୁଛି ଏଇଟା ପରା ଦେଖନ୍ତି ହଁ ହଁ ବୁଢ଼ାଟା ହଁ ଏଇଟା ଓମ୍ ନମଃ ଶିବାୟ ଭକ୍ତ ଓମ୍ ଭକ୍ତ ନମଃ ଶିବାୟ ପ୍ରଭୁ ଷ୍ଟାଣ୍ଡ ଅପ୍ କଣ ପ୍ରଭୁ ଇଂଲିଶ କହିଲେ ଇଂଲିଶ ସିଏ ତ ସବୁବେଳେ ଗଙ୍ଗା ସର ଦେଖୁ ସେ ସର ଦେଖୁନି ଆଉ। ମୁଁ ସିନା ବାରିଆଡେ ରହୁଛି ସିଏ ତ ତମ ପାଖରେ ରହୁଛି ନା ବାପ ପ୍ରଭୁ ଝର ଘରେ ହେ ଈଶ୍ୱର ପାର୍ବତୀ ହେ ଗଙ୍ଗା ମା ନମସ୍କାର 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 କଲ୍ୟାଣ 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 ମଲା ପନ୍ତ ବଞ୍ଚିଥା ମଲେ ଏ ଗାଁ ମଶାଣିରେ ପଡା ଥାଉଲ ମା ତୋ ଆଶୀର୍ବାଦ ଅଷ୍ଟକ୍ରିୟା ପ୍ରାପ୍ତ ହେଉ ମଜିଗଡ଼କୁ ମୁଠେଇ ଧରିଦ ମା ମଣିଷ ଗୋଟେ କିଲା ସମ୍ଭାଳି ପାରୁନି ତେଣୁ ଆଠଟା କିଲା ଇଏ ଯାଉଛି ଆଉ ଖରା ବର୍ଷା କିଛି ଚିନ୍ତା ନାହିଁ ବାପ ପ୍ରଭୁ ସର୍ବାରିଷ୍ଟ ଶାନ୍ତି ଉଧନ ଧନ୍ୟରେ ପରିପୂର୍ଣ୍ଣ ହଉ ହଁ କଣ ଚାହୁଁଛୁ ଆପଣ ଜାଣି ତୋ ପାଟିରୁ ଶୁଣିବାକୁ ଚାହୁଁଛୁ ଆମେ କଣ ଜାଣୁ କରପତ୍ର ଶିରେ ଦେଇ କହଇ ରାଜନ ବିନୟ ହୋଇ କର କୃପା ବାରେ ପାର୍ବତୀ ଦେବୀ উমাকান্ত আয়ে হর উবেগে মোঠারে হুকুম কর উভা হই হর ছামরে ଯୋଡୁଛି କରା প্রভু প্রভু তো তপস্যা বড় আন্ত হ্যাঁ হ্যাঁ তু রাষ্ট্রপতি হবু রে কামটা কোন ଭାରତର ରାଷ୍ଟ୍ରପତି ଭାରତ ରାଷ୍ଟ୍ରପତି ହେଲେ ଭାରତ ପାକିସ୍ତାନ ଯୁଦ୍ଧ ନାଗିଲେ ଗୁଲି ମାଡରେ କରି କରି নাই প্রভু রাষ্ট্রপতি হেবি নাই ପ୍ରଧାନମନ୍ତ୍ରୀ ହବୁ কার্যকলাপ কোন ଉଡ଼ାଜାହାଜରେ ଖାଲି ବୁଲୁ ଏ ଦେଶ ସେ ଦେଶ নাই প্রভু প্রধানমন্ত্রী হেবি নাই ଆଉ ମୁଖ୍ୟମନ୍ତ୍ରୀ ହବୁ কাম কোন କିଛି ନାହିଁ କାମ ଖାଇ ଗାଁ ଗାଁ ବୁଲିକିରି ଆମେ ଭଲ ଅଛୁ ତମେ ଭଲ ଅଛ ଏବେ ସୁଭଦ୍ରା ଯୋଜନା ହବ ବୋଲି କହୁ ଆପଣ ମାନେ নাই প্রভু মুখ্যমন্ত্রী হেবি নাই ଆଉ ଏମଏଲଏ ହବୁ ରେ কার্যকলাপ কোন ଏ କଣ୍ଟ୍ରାକ୍ଟ କାମ ଯେତେ ଚାଲିଛି ତାହିଁରୁ କମିଶନ ଟଙ୍କା ତୁ ନେଲେ ତୁ ମୁତଲା କରି ସେ ଟଙ୍କା নাই প্রভু মোর বহুত টঙ্কা আছে টঙ্কা শুনা পাই মু আসি নাই ସରପଞ୍ଚ ହବୁ কাম কোন ଇନ୍ଦିରା ଆବାସରୁ 5000 ଖାଉ ବୁଢା ବୁଢୀ ପଇସାରୁ 1000 ଖାଉ କି କାମ ଆଉ କାହିଁକି ନା ସରଗଡ଼ ବ୍ଲକରେ 5 ବର୍ଷ ସରପଞ୍ଚ ହେଲେ ଆଜ୍ଞା ଖୁନାକୋଟରେ ଚାଞ୍ଚିଲା ପରେ और ଖାଇଛି ଚାଚି ନାହିଁ ସରପଞ୍ଚ ହେବେ ୱାର୍ଡ ମେମ୍ବର ହବୁ କାର୍ଯ୍ୟକଳାପ କଣ କିଛି କାମ ନାହିଁ ଯେ ଗାଁ ବନ୍ଧ ମାଛ ଧରିଲେ ବଡ ମାଛ ବାରି ବାଟେ ତୁ ଘରକୁ ଯିବ ତୁ କିରାସିନରେ ଚାଲି ଜାଣି ଖାଉ ନାଇଁ ପ୍ରଭୁ ମୁଁ ଈଶ୍ୱର ପାର୍ବତୀ ସେବା କରୁଛି ଆମିଷ ଖାଉନି
ହେଲେ ଉଡା ଲୁଡା ନାହିଁ ନଲେ ମାଗ ମାଗ ତୁହି ବର ମାଗିଲେ ଦେବି ରେ କୈଳାସପୁର ଏଥିପାଇଁ ଚିନ୍ତା କିମ୍ପା କରୁ ଦଣ୍ଡର সন্তান এ রাজন সন্তান গোটিয়ে করন্তু দান আহে পঞ্চানন মহিমাটা ধন্য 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 সন্তান রাজা প্রভু ପୁଅ ଦରକାର ବହୁତ ଧନ ଅଛି କିନ୍ତୁ ସନ୍ତାନ ନାହିଁ ତମ ପିଲାପିଲି ଦରକାର ହଁ, ହଁ, ପାର୍ବତୀ ଇଏ ପିଲାପିଲି ମାଗୁଛି ତମ ଗୋଦାମରେ ପିଲାପିଲି ନାହିଁ ବର୍ତ୍ତମାନ ଖାଲି ଅଛି ତମେ ତ 20 ବର୍ଷ ହେଲା ଖାଲି କରିଦେଇଛ ଗଙ୍ଗା ତମ ଗୋଦାମରେ ପିଲାପିଲି କଣ ଅଛି ତମେ ତ ସେ ଅଗପଡା ଔଷଧ ପକେଇ ଦେଇଛ ଯାଉଛ ହେଲେ ବାପ ଦିଟା କହିଦବ ନାହିଁ ଆଙ୍କ ମୋ ଗୋଦାମ ଗୋଦାମରେ ଭରି ଭରି ତୁ ଭଲ ଭଲ ଅଚାର ଯେତେବେଳେ କାଢିବ ବାହାରୁଛି ମୋ ଗୋଦାମରେ ଯେତିଟା ପିଲା ନଉଛି ହଁ, ହଁ, ହଁ। କଣ ଦରକାର ଏବେ ଗୋଟେ ତାକୁ ପିଲା ଦିଅ ବା ଯେତ୍ରା କେଉଁ ଘରେ ଗୋଟେ ନଉନା ଯୋଡ଼େ ନଉରେ 100ଟା ଦିଅ ହଇରେ 100 ନେଲେ ଗୁଣବନ୍ତ ହବ କି ଲାଭ ହବ ଗୋଟେ ନବୁ ଗୁଣବନ୍ତ ପୁଅ ହବ ଅପାଣ୍ଡୁକ ହେଇଯିବେ 100ଟା ନେଲେ ଅପାଣ୍ଡୁକ ହେଇଯିବେ ହେଲେ ଗୋଟିଏ ଦିଅ ଗୋଟିଏ ନବୁ ହଁ, ନବୁ ଦିଅ ଗୋଟିଏ ବାପରେ ହଁ, ହଁ, ହଁ। କନ୍ଦର୍ପ ଭଳିଆ ସୁନ୍ଦର ଗୋଟେ ପିଲା ଦିଅ ପ୍ରଭୁ ସେ ପୁଅଟିଏ ବେଦ ବ୍ୟାସ ଭଳି ଜ୍ଞାନୀ ଦିଅ ପ୍ରଭୁ ସେ ପୁଅଟିଏ ପାଣ୍ଡବ ଅର୍ଜୁନ ଭଳିଆ ବୀର ହବ ହଁ ପ୍ରଭୁ ଦିଅନ୍ତୁ ସେ ପୁଅଟିଏ ନବୁ ନିଶ୍ଚୟ ମାତ୍ର ଗୋଟେ କେ ଅଛି କଣ କେ ଏଡେ ଗୁଣବନ୍ତ ଏଡେ ସୁନ୍ଦର ଏଡେ ହେବ ବୀର ବର 18 ବର୍ଷ ପିଲାଟା ଯିବ ଜମପୁର ନାହିଁ ପ୍ରଭୁ ନ ଖାଇ ନ ପିକିରି ଆପଣଙ୍କୁ ରାତ୍ର ଦିନ ଧ୍ୟାନ କଲି ଏମିତିକାର ଗୋଟିଏ ପୁଅ ଦବ 18 ବର୍ଷରେ ମରିବ ବାପା ମାକୁ ବହୁତ କଷ୍ଟ ହେବ କାହିଁକି ନା ବାଲ୍ୟକାଳ ମରିଲେ ପୁଅ ଝିଅ ବାପା ମାକୁ ଏତେ କଷ୍ଟ ଲାଗିବନି ତେଣୁ ପ୍ରଭୁ ରାଜା ତ କପାଳରେ ନାହିଁ ମୋ କପାଳରେ ଥିଲେ ମୁଁ କାହିଁକି ଏଇ ଡାକି ଦଉଛନ୍ତି କିନ୍ତୁ ଦେଖେ ନାଇଁ ଟିକେ ଚେଞ୍ଜ କରି ପରମାଉତି ପୁଅଟି ନାଇଁ ନାଇଁ ସେମିତି ହବ ଏଇଟା ନବୁ ନାଇଁ ପାର୍ବତୀ ରାଜା ଶୁଣ ଶୁଣ ଟିକେ ବୁଝେଇବା ଆସିଛନ୍ତି ଆଉ ବୁଝା ବୁଝି ନା ମୁଁ ଏ ମିଟିଂ ଗଲେ ସେ ମିଟିଂ କାମ ଅଛି ଟିକେ ରୁହ ରାଜା ତମେ ତ ବୁଢା ହେଲାଣି ହଁ ହଁ ତମ ପୁଅ ବଡ ହେଲା ବେଳୁ ତମେ ମରିଯିବ ଯାହା ହେଲେ ଅପୁତ୍ରିକ ଦୋଷରୁ ତ ମୁକ୍ତି ହବ ନା କହିଲ ମା ଏତେ ବୁଝଉଛ ଆଗରେ ଚେଞ୍ଜ କରିବାକୁ ତମ ପାଖରେ ନାହିଁ ନବୁ ବୋଲେ ନେ ନହେଲେ ଆମେ ପଳେଇବୁ କାରଣ କମ୍ପାନୀ କୌପନି କେତେ ଦିନରେ ପ୍ରଶ୍ନ ହେଇଛନ୍ତି ପଳେଇବା ପ୍ରକୃତ ଯେତେ କଥା ଅଛି ସବୁ ମିଥ୍ୟା ମୃତ୍ୟୁ ହିଁ ସତ୍ୟ ଆଉ ନାମ ହିଁ ସତ୍ୟ ତେଣୁ ଏ ନିଃସନ୍ତାନ ଦୋଷରୁ ମୋ ମା କହିଲା ଭଳି ମୁକ୍ତି ହେଇଛି ଦିଅ ଆଖିଟା ବୁଝିକିରି ବାନ୍ଦୁରାଟା କାଇଁ ପାତିକି ରହ କାଇଁ ପାର୍ବତୀ ସେ ବେଲ ଭରଲା ପାର୍ବତୀ କାଇଁ ଢେଙ୍କି ନାହିଁ ଢେମ୍ପିଟା ଗଛରୁ ପଡିଲା ବେଳୁ ଛିଡି ଯାଇଛି ତମେ ଢେମ୍ପ ଚିଡିକି ବାପରେ ହଇ ତମେ ତ ଏବେ ପିଡିଆ ଦଉନ ଫଳ ଯାବେ ସେ ଛେଡି ଏଇଟା ବେଲ କଷି ଏଇଟା ରାଣୀରି ପାଟିରେ ଜୀବନ କି ତଣ୍ଟିରେ ଜୀବନ କେଡ ବଡ ପ୍ରଭୁ ଦେଇଛି ତୁ ଖାଉ କି ପୁଅ ତୁ ଛାନିଆଣ୍ଡା ହେଇଯାଉଛି ଗଙ୍ଗା କାଇଁ କଦଳୀଟା ଦିଅ ବାପରେ ପ୍ରଭୁ ଏଇଟା ଧ କଦଳୀ ଏଇଟା ଦେଢ ହାତ ରାଣୀରି ପେଟୁଟା ହାତ ଏଇଟା ଦେଢ ହାତ ହେଇଛି ପେଟରେ ହେଲେ ରହିବନି ପ୍ରଭୁ ଏଇଟା ବାୟା ରଜାଟା ହଇରେ ବାୟା ଈଶ୍ୱର ଭଳିଆ ଲୋକ ଯଦି ବର ଦଉଛି ଏଇଟା ଜାଗତ୍ରରେ ନବୁ ତୋ ସ୍ତ୍ରୀ କି ଦେଇଦବୁ ଐଶାନ୍ୟ କୋଣେ ରଖିଥିବ ନାରୀ ମାନଙ୍କର ମାସକୁ ଥରେ ରଜସ୍ଥଳ ହୁଅନ୍ତି ସେ ମୁଣ୍ଡ ପୋତି ପୋତି ଘରକୁ ଆସି ଈଶାଣକୁ ମୋ ନାଁ ଧରିଦେଲେ ଇଏ କଦଳୀଟା ଏଠି ଛୋଟ ହେଇଛି ଇଏ ବେଲୁଟା ଏଠି ଛୋଟ କଷିଟି ହେଇଯିବ ସେ କଦଳୀଟା ଭିତରେ ପୁରେଇକିରି ଖାଇଦେଲେ ତୋର ସୁନ୍ଦର ପୁଅ ଗୋଟେ ଜନ୍ମ ହବ ହେଲେ ରାଣୀକି ଦେଇକିରି ମୁଁ ତୀର୍ଥ ପଳେଇବି ବାୟା ହେଇଗଲି ନେଗେଟିଭ ପଜିଟିଭ ଦିଟା ଯେମିତି ନାଗିଲା ଏକା କରେଣ୍ଟ ଜଳୁଛି ହଇରେ ତମେ ମୁଁ ସିନେ ଔଷଧ ଦେଲି ଦୁଷ୍ଟ ତୁ ଯଦି ଡ୍ୟୁଟି ନ ଘରୁ ପିଲା ହଉ ହେଲେ ପ୍ରଭୁ ଆଉ କଣ ନିୟମ ଆଉ ତୁ ଯଦି
बेसी दिन हला पिला पिली हेली तू जदी बाटरे खाइ दू तू होले प्रेग्नेंट हे नहीं प्रभु से जटिया कान मु पड़ी नहीं हे ईश्वर पार्वती हे गंगा मां नमस्कार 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 कल्याण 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 मुंडिया मारी के भल रे जा आज्ञा ईश्वरंक पर धरी देख दंड धर धीरे धीरे चली गले आपनार घर ये कथा जानिला आज्ञा रानी पद्मावती सुवर्ण ढाल रे जल धरी जे जगिजी जेते बोले चली गले बुनी दंड धर जतन रे पाद धौत रानी रे तांकर धौत करिन पुणी पचारंती रानी किस देई छंती बुनी बाबा सुण पाणी बाबा सुण पाणी ଏଣୁ ଆନନ୍ଦ ହୋଇନ ପୁଣି ସେହି ନୂର୍ପମର ବେଲକସି ବିଭୂତି କି ଦେଲେ ନେଇ କର ଆନନ୍ଦରେ ମହାରାଣୀ ରଖିବୁ ସାଇତି ମାସକୁ ଥରେ ଜହେବୁ ଅଛର ଯବତୀ ଈଶ୍ୱରଙ୍କ ନାମ ଜପି ଗର୍ଭକୁ ଖେପିବ ଦୁଇଙ୍କ ମିଳନରେ ଯେ ସନ୍ତାନ ହୋଇବ ସନ୍ତାନ ହୋଇବ रानी की नहीं दे देले बेल कसी कदली हेले सबु सिना कइले पुओ मरिबा कथाटा क्या राजा कइले ये जो 18 वर्षर मधु सचियार नाग सर्परे हतरे मरिबो ये कथाटा गुप्त करि पुओ देले मरण कथाटा कुआ क्या राजा लुचेई देले काहे की जन्म कला मां जेबे जानिबो ता पुओ मरि जिवो से पुओ न मरिबा गुरु मां मरि पुओ कथा भाबिबा तेनु ए कथाटा को राजा गुप्त करि रखि हेले भाई ऐसा न कोने रखि देगिरी कहिबे तमर जो दिन पुष्पवती हबो 7 दिन अंतरे शिव पंचाक्षर मंत्र जपी गर्भको केपिले उत्तम संतान गोटी हबो इमिति दिनु दिन गला बीती बीती मासकु थरे नारी माने हुअंती रजवती आज्ञा प्रथम दिन रे हे छुइन जोगाई द्वितीय छुइले आयुष हानि होई तृतीय छुइले आज्ञा ब्रह्म हत्या दोष चतुर्थे पानी न पाइबे पितृलोक पंचम दिन जेबे पुरुष छुइब पुरुष पुलिंग भग्न दोष जे लागिब षष्ठ दिन नारी पुरुष होइले मिलन पुत्र जन्म हेले आज्ञा हेब बुद्धिहीन कन्या जन्म हेले अलक्ष्मीवंती जे हेब 7 दिने नारी पुरुष जेबे मिलन होइब पुत्र जन्म हेले होइब बुद्धिवंत कन्या जन्म हेले लक्ष्मीवंत जे हेब जो दिन 7 दिन होइला पूर्ण से दिन आज्ञा करिले शुद्ध स्नान एणु शुद्ध स्नान करिन जे महारानी ऐसन्य कोण धीरे धीरे चलिले पुणी शिवंक मंत्र को मुखे उच्चारिले बेल कसिरंभा फल गर्भ को खेपिले केतेबेले आसीबे मोर प्राणपति चाहि करी महारानी जे अछंती उत्तम समय रे आसिले राजन मन ही शेष करिले जे नूरपराण गज दंत पलंक रानी अछंती सजारी दुई जन आनंदरे पढ़िले विचारी 16 चुंबन 32 आलिंगन 64
64 ସେ ରାଜା କରିଲେ ପ୍ରେମ ସେଦିନ କପାଳରୁ ଖସିଲା ଅମୋଘ ଶତଟି ରାଣୀର ଗର୍ଭରେ ସ୍ଥିତ ଗଲା ହୋଇଟି ସେଦିନ ଶୁଭରେ ପାଇଗଲା ରାମ ରାତି ମନ କନ ଦେଇ ଶୁଣ ମୋ ପଣ୍ଡିତ ପନ୍ତି